କୋଡିଏ ନମ୍ବର PCR ଡେଡ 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 ମାନେ ଚାଲୁ ନାହିଁ PCR ଖରାପ ହେଇଯାଇଛି ଖରାପ ହେଇଯାଇଛି ଆରମ୍ଭରୁ ବାଟ ହୁଡ଼ିଲା କମିଶନରେଟ ପୋଲିସ ଘରୁ ଅଭିଯୋଗ ପତ୍ର ଆଣିବାକୁ ଅମଙ୍ଗ ପୋଲିସ PCR ଖରାପ ଯାଇପାରିବନି କହୁଛି ପୋଲିସ ଶୁଣିଲେ ତ ଅଭିଯୋଗକାରୀ ଆଉ ପୋଲିସ କର୍ମଚାରୀଙ୍କର ଫୋନରେ ଏହି ବାର୍ତ୍ତାଳାପକୁ କରୋନା ଯୋଗୁଁ ରାଜ୍ୟବ୍ୟାପୀ ଲାଗି ରହିଛି ଲକଡାଉନ ଏ ସମୟରେ ଆପଣ ଯଦି ଅପରାଧର ଶିକାର ହେଉଛନ୍ତି ତାହେଲେ ଆପଣ ଥାନାକୁ ନ ଆସି ଗୋଟିଏ ମାତ୍ର କଲ୍ କରନ୍ତୁ ପୋଲିସ ଆପଣଙ୍କ ଘରେ ପହଞ୍ଚି ସମସ୍ୟା ଶୁଣିବା ସହ ଏତଲା ଗ୍ରହଣ କରିବ କିଛି ଦିନ ତଳେ ରାଜଧାନୀବାସୀଙ୍କୁ ଏଭଳି କିଛି ପରାମର୍ଶ ଦେଇଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ଜନସାଧାରଣଙ୍କୁ କମିଶନରଙ୍କ ଏହି ପ୍ରତିଶ୍ରୁତିକୁ ସପ୍ତାହେ ପୂରିନଥିବା ବେଳେ ଦେଖିବାକୁ ମିଳିଛି ଏହାର ଓଲଟା ପ୍ରତିଫଳନ କୋଡିଏ ନମ୍ବର PCR ଡେଡ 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 ମାନେ ଚାଲୁ ନାହିଁ PCR ଖରାପ ହେଇଯାଇଛି ଖରାପ ହେଇଯାଇଛି ସାର ଟିକେ ଏମିତି ପଠେଇଥାନ୍ତେ ଏଫଆଇଆର ଦେଇଦେଇକି ଠିକ ଅଛି ଶୁଣ କଣ ହେଇଛି ଘଟଣା କୁହ ସାର ମୋବାଇଲ ସାର ସେ ମତେ ଡାକିକି ନେଇଥିଲା ଗାଡି ଇଏ ହେଲ୍ପରିଂ ହିସାବରେ ସାର ସେ ଗଲୁ ମାଲ ଖାଲି କରିକି ଆସିଲୁ ସେ ଖୋର୍ଦ୍ଧାରେ ସାର ରହିଲା ତା ସାଙ୍ଗସାଥି ହେଇକି ମିଶିକି ସେ ନିଶା ଖାଇକି ସାର ଆଇଲା ଯାଇକି ଟଳି ଟଳି ତା ଗାଡିରେ ବସିଲା ତା ମୋବାଇଲଟା କୋଉଠି ସାର ହଜେଇକି ସେ ଆଇଛି ସିଆଡୁ ମୁଁ ଆସିକି ଗାଡି ଆସିକି ଘର ପାଖରେ ଲଗେଇଲି ମାଲ ଲୋଡ ହେଇଛି ସେ ନିଶା ଖାଇଛି ମୁଁ ଆଉ ଜାଣିନି କୋଉଠି ଲଗେଇବି ମାଲ ଖାଲି କରିବି ବୋଲି ମୁଁ ଆସିକି ତାଙ୍କ ଘର ପାଖରେ ଗାଡି ଥୋଇଦେଲି ସେ ମୋବାଇଲ ତା ବାପା ଯେତେବେଳେ ଆସିକି ତା ବାପା ଆସିକି ମୋବାଇଲ ଫୋବାଇଲ ତାଙ୍କର ଦେଖିଲେ ସେ କହିଲା ମୋ ମୋବାଇଲ ନାହିଁ ତା ବାପା ଆସିକି କହୁଛି ତୁ ମୋବାଇଲ ନେଇଛୁ କହିକି ତା ମୁଁ ଦେଖିଲା ବେଳକୁ ସେ ନିଶା ଖାଇକି ତା ସାଙ୍ଗସାଥି ଇଆଡ଼େ ହଜେଇକି ଆଇଛି ମୋବାଇଲ ଆସିକି ମୋ ମୋବାଇଲଟା ସାର ସେ ଛଡେଇକି ନେଇକି ଆସିଛି ସାର ଆଜି ବି ଥାନା ପାଖରେ ଅଭିଯୋଗ ପତ୍ରଟିଏ ପହଞ୍ଚାଇବା ପାଇଁ ଗରିବ ଲୋକକୁ କଷ୍ଟ କରିବାକୁ ପଡୁଛି ବଡ଼ବାବୁଙ୍କ ନେତୃତ୍ୱରେ ଯୋଜନା ଆରମ୍ଭ ହେଲା ସତ କିନ୍ତୁ କର୍ମଚାରୀ ଯୋଜନାକୁ କେମିତି ସଫଳ ରୂପାୟନ ଦେଉଛନ୍ତି ଏ ହେଉଛି ତାର ଉଦାହରଣ ତିନି ଦିନ ତଳର କେସ ଆପଣ ଥାନାକୁ ଫୋନ କରନ୍ତୁ ହେଲା ଥାନାକୁ ଫୋନ କରନ୍ତୁ ସେ ଏଫଆଇଆର କପି ନେବେ ଥାନାବାଲା କହୁଛନ୍ତି 100 ନମ୍ବରକୁ ଲଗାନ୍ତୁ ବୋଲି ଶହେ ନମ୍ବରକୁ ଲଗାନ୍ତୁ କଣ 100 ନମ୍ବର ଲଗାନ୍ତୁ ଥାନାବାଲାଙ୍କୁ ନିଅନ୍ତୁ ମୁଁ କନଫରେନ୍ସ କରିଦଉଛି ସାର ଟିକେ କରିଦିଅନ୍ତୁ ସେତିକି ସାର ଟିକେ ହେଲ୍ପ କରନ୍ତୁ ନାଇଁ ହେଲ୍ପ କଣ ଆପଣଙ୍କର କିଏ ନେଇଛି ଆପଣ ଆସିକି ଏଫଆଇଆର ଦେବେ ତାପରେ ହବ ଯାହା ସାର ଥାନାକୁ ଯାଇଥିଲେ କାଲି ରାତିରେ ଥାନାବାଲା କହିଲେ କହିଲେ ତମେ ଏଠି କଣ ଆଇଲ ନିୟମ ଭାଙ୍ଗିଲ କଣ ପାଇଁ ଥାନା ତମେ ନ୍ୟୁଜ ଦେଖୁନ ଇଏ ଦେଖୁନ ମତେ କାଲି ସାର ଯାହା କହିଲେ ଆପଣ ତ ଥାନାକୁ ଫୋନ କରିବା ତ ଥାନାକୁ କାଇଁ ଯାଇଥିଲେ କି ଆପଣ ଥାନାକୁ ଫୋନ କରିବେ ଥାନା ଗାଡି ପଠେଇବ ହଁ ସାର ଥାନାକୁ ଫୋନ କରିଥିଲେ ଆପଣ ଯେମିତି 100 ନମ୍ବର ଲଗେଇଲି 100 ନମ୍ବର ବେଲା ସେ ଦେଲେ ଥାନା ନମ୍ବର ଥାନା ନମ୍ବରକୁ ଲଗେଇଲି ଥାନା ନମ୍ବର କାଲି ମତେ କହିଲେ କହିଲେ ବିଶାର ଗାଡି କଣ ଖରାପ ହେଇଯାଇଛି 20 ନମ୍ବର ବିଶାର ଗାଡି ଯାଇ ହବନି କାଲି ଗାଡିରେ ଫୋନ କରନ୍ତି ସେ ଗାଡିରେ ଫୋନ କଲି କହିଲେ ତମେ 100 ନମ୍ବର ଲଗାନ୍ତୁ ସାର କହୁଛନ୍ତି ଏ ଯୁବକ ଜଣକ ହେଉଛନ୍ତି ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳର ଫୋନ ଚୋରିକୁ ନେଇ ଯୁବକ ଜଣକ 5 ଦିନ ହେବ ଏଫଆଇଆର ଟିଏ ଧରି ବୁଲୁଥିଲେ ବି ପୋଲିସ ବୁଝୁନି ଯୁବକଙ୍କ ସମସ୍ୟା PCR ଭ୍ୟାନକୁ ଫୋନ କଲେ ସେମାନେ ଥାନାକୁ ଫୋନ କରିବାକୁ କହୁଥିବା ବେଳେ ଥାନାକୁ ଫୋନ କଲେ କହୁଛନ୍ତି PCR ଖରାପ ଅଛି ନିଜ ସମସ୍ୟା ନିଜେ ସମାଧାନ କର ଯାହା କମିଶନରେଟ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ସନ୍ଦେହ ଅନ୍ୟପଟେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ଭୁବନେଶ୍ୱର DCP କହିଛନ୍ତି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଘଟଣା ଉପରେ ନଜର ରଖାଯିବ କହିଲି ଭାଇ ମୋବାଇଲଟା ଦିଅନ୍ତି ମୁଁ କାମ ଫାମ କରିବାକୁ ଅସୁବିଧା ହେଉଛି ତାପରେ ଏଇଠୁ ସେ କହିଲେ କହିଲେ ମୁଁ ଦେବିନି ଇଏ ମତେ 5000 ଟଙ୍କା ଦେଲେ ମୋ ମୋବାଇଲ ଦେଲେ ଯାଇକି ତତେ ଦେବି ମୋବାଇଲ ତାପରେ ମୁଁ ଏଇଠୁ ଥାନାବାଲାକୁ ଜଣେଇଲି ଥାନାବାଲା ପାଖକୁ ଯାଇକି ଟୋଟାଲ ଥାନା ପାଖରେ FIR ଚନ୍ଦ୍ରଶେଖରକୁ ଥାନା FIR କହିଲି ନେଇକି FIR କପି ବି ନେଇକି ଯାଇଥିଲି ଥାନାବାଲା ମତେ ଲାଷ୍ଟକୁ ତଡ଼ିଦେଲେ ଥାନାରୁ ତଡ଼ି ଦେଇକି ମତେ ତାର ଏଇଠୁ କହିଲେ ତୁ କହିଲେ ତୁ ଟ୍ରାଫିକ ନିୟମ ଭାଙ୍ଗିଲୁ ଇଏ ସିଏ କହିଲୁ ମତେ ଯାହା କହିଲେ ମୁଁ ଏଇଠୁ କହିଲି ହଉ ସାର୍ ଯେ ମୋର ଭୁଲ ହେଇଯାଇଛି କହିକି ମୁଁ ଆସିଲି ଆସିକି ଘର ପାଖରେ ଫୋନ ଲଗେଇଲି ଘର ପାଖରେ ମତେ ଇଏ ମାନେ କହିଲେ ତୁମର ଗାଡି ଟାଇପ୍ର କହିକି କହିଲେ କହିଲେ ତୁ ଥାନାକୁ ଫୋନ ଲଗେଇବୁ ଯାଇକି ଘର ପାଖକୁ ଯାଇକି ହଁ କହିଲେ FIR ଘର ପାଖରୁ ଯାଇକି ଧରିକି ଆସିବେ ତମେ କାହିଁକି ଧରିକି ଆଇଲ ମୁଁ ତାପରେ ଆସିକି ଘର ପାଖରେ ଲଗେଇଲି ମୋବାଇଲ ଫୋନ ସାର କେମିତି ଦେଖୁଛନ୍ତି ସାର ବର୍ତ୍ତମାନ ଡୋର ଷ୍ଟେପ୍ ଅଭିଯାନ ଆରମ୍ଭ ହେଇଥିଲା ଏ ପଦକ୍ଷେପକୁ ଲୋକେ ସ୍ୱାଗତ କରୁଥିଲେ କିନ୍ତୁ କିଛି ଅଭିଯୋଗ ଆସୁଛି ବିଶେଷ ଭାବରେ ଚନ୍ଦ୍ରଶେଖରପୁର ଥାନାରୁ ଦୁଇଟି ଅଭିଯୋଗ ମଧ୍ୟ ଏବେ ସାମ୍ନାକୁ ଆସୁଛି କେମିତି ଦେଖୁଛନ୍ତି ସାର ନା ଏମିତି ସ୍ପେସିଫିକ ଇନଷ୍ଟାନ୍ସ ଯଦି ଆମ ନଜରକୁ ଆସିବ ତମେ ଆମେ ଡିଟେଲରେ ଦେଖିବୁ କାହିଁକି ଏମିତି ଡିସ୍ଲୋକେସନ୍ ହେଇଛି ଆଉ ଯାହା ବି
ସିଷ୍ଟମେଟିକ ଇଏ ଥିବ ସର୍ଟକମିଂ ଥିବ ଆମେ ଦୂର କରିବୁ। ଇତିହାର ଖରାପ କହି ଯଦି କେହି ମିଛରେ ବାହାନାବାଜି କରୁଥିବେ ଆପଣଙ୍କ ନଜରକୁ ଆସେ ଏ କଥା, ତାହେଲେ ସାର୍ କଣ କାର୍ଯ୍ୟାନୁଷ୍ଠାନ ଆଶା କରିବେ ଜନସାଧାରଣ? ନାଇଁ, ଜେନେରାଲି ପିସିଆର ଖରାପ ମିଛ କହିବାଟା ପ୍ରାୟତଃ ସମ୍ଭବ ହେଇପାରିବନି, କାରଣ ପିସିଆର ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ଆମର କଣ୍ଟ୍ରୋଲ ରୁମ୍ କୁ ଜଣା ହଉଛି, ରିଜର୍ଭ ଅଫିସ୍ କୁ ଜଣା ହଉଛି, ଏବଂ ପିସିଆର କୁ ଯୋଉ ଖବରଟା ଯାଉଛି ସେଟା କଣ୍ଟ୍ରୋଲ ରୁମ୍ ରୁ ହିଁ ଯାଉଛି। ତ ଯଦି ଏମିତି କୌଣସି ଅଭିଯୋଗ ଅଛି ପିସିଆର ଖରାପ ର, ତାହେଲେ ଅନୁଧ୍ୟାନ କରିବାକୁ ପଡିବ। ଘରେ ନାପଶୁଣୁ ଚାଳ ବାଜିଲା ଭଳି କମିଶନରେଟ ପୁଲିସର ଡୋର ଷ୍ଟେପ୍ ଅଭିଯାନକୁ ଲାଗିଛି ଝଟକା। ସାଧାରଣ ଲୋକଙ୍କୁ ମୋ ସରକାର ମୋ ପୋଲିସ ଡୋର ଷ୍ଟେପ୍ ଭଳି ଲଲିପପ୍ ଦେଖାଉଛି ପୋଲିସ ସତ, କିନ୍ତୁ ଯୋଜନା କାର୍ଯ୍ୟକାରୀ ବେଳେ ପିସିଆର ଖରାପ ଭଳି ଅନେକ ବାହାନା ବି ଲୋକଙ୍କୁ ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।